ନମସ୍କାର ଶ୍ରୋତା ବନ୍ଧୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଧୀନତା ଦିବସର ଭାଷଣ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି ଓ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି 80ତମ ପବିତ୍ର ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ କିଛି କହିବି ଏହି ଦିବସର ମହତ୍ତ୍ୱ ବିଷୟରେ। ଏହି ଶୁଭ ଅବସରରେ ପ୍ରଥମେ ମୋର ଭାରତ ମାତା, ତ୍ରିରଙ୍ଗା ପତାକା, ଅମର ଶହୀଦମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଏହି ଜାତୀୟ ପର୍ବ ମନେ ପକାଇ ଦେଉଛି ଇଂରେଜମାନଙ୍କର ଅତ୍ୟାଚାର ସଂଘର୍ଷର କାହାଣୀକୁ। ଆମର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛଡ଼ାଇ ନେଇ ପରାଧୀନର ବେଡ଼ି ପକାଇଥିଲେ ଭାରତର ପ୍ରତ୍ୟେକ ନାଗରିକ ହାତରେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଆଗେଇ ଆସିଲେ ଇଂରେଜ ବିରୁଦ୍ଧରେ। ଭାରତ ମାତାର ଏହି ବୀର ସ୍ୱାଧୀନତା ସଂଗ୍ରାମୀ ନିଜର ପରିବାର ଭୁଲି କାରାଗାରରେ ବନ୍ଦୀ ଜୀବନ କାଟିଲେ, ଆଉ କିଏ ଇଂରେଜ ଗୁଳିରେ ଶହୀଦ ହେଲେ। ଏହି ବୀର ଅମରମାନେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଏହି ଜାତୀୟ ଦିବସରେ ସେମାନେ ସ୍ମରଣୀୟ ହୋଇ ଜାଗ୍ରତ ହୋଇ ଉଠନ୍ତି ଆମର ମାନସପଟରେ। ସେମାନଙ୍କର ଅପରିସୀମ ତ୍ୟାଗ, ବଳିଦାନ ପାଇଁ ଆମେ ଦେଶବାସୀ ଗର୍ବିତ। ଯୋଗ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟ ଉଦୟ ହେଲା। ଏହି ସ୍ୱାଧୀନତା କେବଳ ଆମମାନଙ୍କର ଅଧିକାରର ପ୍ରତୀକ ନୁହେଁ, ଦେଶମାତା ପାଇଁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ଜାତିପ୍ରେମର ଆହ୍ୱାନ। ସ୍ୱାଧୀନତା ପରେ ବିଜ୍ଞାନ, ପ୍ରଯୁକ୍ତି, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ମହାକାଶ ସବୁ କ୍ଷେତ୍ରରେ ଆମ ଦେଶ ଭାରତ ଆଗେଇଛି। ଡିଜିଟାଲ ଅଗ୍ରଗତି, କୃତ୍ରିମ ବୁଦ୍ଧିମତ୍ତାରେ, ନାରୀମାନଙ୍କର ଅଗ୍ରଗତିରେ ଭାରତ ସଫଳତାର ସିଢ଼ି ଚଢ଼ି ଚଢ଼ି ଯାଉଛି। ଆସନ୍ତୁ, ସ୍ୱାଧୀନତାର କର୍ଣ୍ଣଧାର ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲକ୍ଷ୍ମୀବାଇ, ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ବାଜି ରାଉତ, ସବରକର, ଏହିପରି ଅନେକ ଅମର ଶହୀଦମାନଙ୍କୁ, ଭାରତ ମାତାକୁ, ତ୍ରିରଙ୍ଗା ପତାକାକୁ, ବୀର ଯବାନମାନଙ୍କୁ ପୁଣି ଥରେ ଏହି ଶୁଭ ଦିବସରେ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।